ଦେହରୁ ବହୁଛି ଝାଳ ଆଜି ଆମ ଘରେ ମଟନ ଝୋଳ ମଟନ ଝୋଳ ତ ସରୁନି ଖାଇବା ମୋର। ଏକ ନମ୍ବର ମଟନ ଘର ରୋଷେଇ ଆଉ ଚୁଲିର ରୋଷେଇ ହେଇଛି ଘର ରୋଷେଇ। ପିଆଜ ଟିକେ ଆଉ ଗୋଟେ ପାଖରେ ବସିଛି ପାଳିଆ ପକାଉଛି। ହେଲୋ ସାଙ୍ଗମାନେ, ଏ ବର୍ଷ ଯେହେତୁ ରଜଟା ରବିବାରରେ ପଡ଼ିଛି ଆଉ କ'ଣ କହିବାକୁ ଅଛି। ରବିବାରରେ ପଡ଼ିଛି ବୋଲି ତ ଇଏ ଡବଲ ରଜ। ତ ସକାଳୁ ବାଇକ୍ ଧରିକି ମୁଁ ପହଞ୍ଚି ଯାଇଥିଲି ଯାଇକି ମାର୍କେଟରେ, ଗାଁ ହାଟ ଥିଲା ଆଉ ମଟନ ଦୋକାନରେ ବି ଜବରଦସ୍ତ ଭିଡ଼ ଲାଗିଥିଲା। ମୁଁ ସକାଳ 7ଟାରେ ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ନମ୍ବର ଲାଗିଗଲା ଏଇ ଲୋକଙ୍କର, ସେଥିରୁ ତ ମୋତେ ମିଳିଲାନି। ରଜ ବଜାର ନା ବହୁତ ଭିଡ଼ ଥିଲା। ତାପରେ 3 ନମ୍ବରରେ ଯେତେବେଳେ ଆଉ ଗୋଟେ ମଟନ କଟାଗଲା ସେଇଥିରୁ ମୁଁ 1 କେଜି ନେଇକି ଆସିଲି। ମଟନ କେଜି 800 ଟଙ୍କା ହେଲାଣି, କାହାକୁ ବା ବିଶ୍ୱାସ। ତେଣୁ ଲୋକ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମଟନ ନେଉ ହିଁ ନାହାନ୍ତି। ଯେମିତି ହଉ ମଟନ କେଜି ଧରିକି ଆସିଲି ଆଉ ବୋଉଙ୍କୁ ଧରିଦେଲି। ବୋଉ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ସବୁ ଆରମ୍ଭ କଲେ। ବୋଉ ତାଙ୍କର ତେଲରେ ପିଆଜକୁ ଭଲ ଭାବରେ କଷି ଅଦା ରସୁଣ ପେଷ୍ଟ ଶିଳରୁ ବାଟିକି ଆଗରୁ ଆଣିଥିଲେ, ପକେଇକି ମସଲାକୁ ଭଲ ଭାବରେ ପ୍ରସ୍ତୁତ କଲେ। ଏବେ ମଟନଟା କଡ଼େଇରେ ପଡ଼ିଗଲା, ସରିଗଲା। ବାସ୍ ଏବେ ଢାଙ୍କୁଡ଼ି ଦେବା କିଛି ସମୟ ପାଇଁ। ତା ସହିତ 5-6 ପିସ୍ ଆଳୁ ମଧ୍ୟ ପଡ଼ିଛି। ଆଉ ସେ ଆଳୁର ଟେଷ୍ଟ ବି କିଛି କମ୍ ନୁହେଁ। ମୁଁ ସେ ଚୁଲି ପାଖରେ ବସିଥାଏ, କେତେବେଳେ ମଟନ ସିଝିବ ଆଉ ମୁଁ ଗୋଟେ ପିସ୍ ଖାଇବି। ବୋଉ ତାକୁ ଢାଙ୍କୁଡ଼ିକି ଛାଡ଼ିଦେଲେ କିଛି ସମୟ ମଟନ ସିଝିବା ପାଇଁ। ଆଉ ଆଜିକାଲି ଆପଣ ତ ଜାଣିଥିବେ ମଟନ କେମିତି ସିଝା ଯାଉଛି ପ୍ରେସର କୁକରରେ। ଆଉ ଚୁଲିରେ କଡ଼େଇରେ ସିଝିବା ଆଉ ପ୍ରେସର କୁକରରେ ସିଝିବାରେ ବହୁତ ଡିଫରେନ୍ସ ରହିଛି। ଆପଣ ସେଟା ଟେଷ୍ଟ କେବେ ଫିଲ୍ କରିପାରିବେ। ଆଉ ମୁଁ ଗୋଟେ ପିସ୍ ଟେଷ୍ଟ କରୁ 6-7 ପିସ୍ ସେଠୁ ଖାଇଦେଲିଣି। ତାପରେ ବୋଉ କିଛି ସମୟ ପାଇଁ ପାଣି ଦେଇ ଆଉ ଥରେ ବସେଇଦେଲେ ତାକୁ ଝୋଳ କରିବା ପାଇଁ। ଝୋଳ ହେବା ଭିତରେ ମୁଁ ଗଲି ଆମ ବାଡ଼ିରେ ଟିକେ କଦଳୀପତ୍ର କାଟିକି ଆଣିବି ବୋଲି। ଖଣ୍ଡେ କଦଳୀପତ୍ର କାଟିଲି, ତାକୁ ଆଣିକି ଭଲ ଭାବରେ ଟିକେ ଧୋଇଦେଲି। ଧୋଇ ଧୁଆକି ଘରକୁ ନେଇକି ଗଲି। ଆଉ ସେପଟେ ତ ମଟନ ରେଡ଼ି ହେଇଯାଇଥିଲା। ଆଉ ବୋଉ ତାକୁ ଚୁଲିରୁ ଓହ୍ଲେଇକି ତଳେ ରଖିଦେଇଥିଲେ। ଗବ ଗବ ହେଇକି ଫୁଟୁଥିଲା ଲାଲ ଟହଟ ମଟନ। ଦେଖିବା ପାଇଁ ବି ତ ଏମିତି ଲାଗୁଥିଲା, ଆଉ ନିଜକୁ ମୁଁ ସମ୍ଭାଳି ପାରିଲିନି। ବୋଉଙ୍କୁ କହିଲି ଜଲ୍ଦି ମଟନ ବାଢ଼ିବା ପାଇଁ। ଆସନଟେ ପକେଇକି କଦଳୀପତ୍ର ନେଇକି ମୁଁ ବସିଗଲି। ତାପରେ ଭାତ ଆସିଗଲା ଆଉ ଧୀରେ ଧୀରେ ମଟନଟା ବି ଆସିଗଲା। ସେ ମଟନର ଟେଷ୍ଟ ଯାହା ହେଇଥିଲା ଆପଣ କହୁଛନ୍ତି କାହିଁକି। ଆଉ ଦେଖିବା ପାଇଁ ଯେମିତି ମଟନ ବୋବାଲ ଥିଲା ନା, ତା ଟେଷ୍ଟ ବି ଆହୁରି ବୋବାଲ, ପୁରା ଅଲଗା ପ୍ରକାରର। ମଜା ଆସିଗଲା। ଆଉ ମଟନ ବି ଭଲ ଭାବରେ ପୁରା ସିଝି ଯାଇଥିଲା, ଆପଣ ଦେଖିପାରୁଥିବେ। ପାଟିରେ ପକେଇଲା ବେଳକୁ ଯେମିତି ସିଏ ମିଳେଇ ଯାଉଛି। ଲୁଣ ଲଙ୍କା ଲେମ୍ବୁ କାକୁଡ଼ି ପିଆଜ ସହ ମଟନ ଆଉ ଭାତ, ମଜା ଆସିଗଲା ପୁରା। ପୁରା ଆତ୍ମା ଶାନ୍ତି। ଏଇଟା ହେଉଛି ମୋର ମଟନ ଖାଇବାର ଦୃଶ୍ୟ। ଦେଖନ୍ତୁ ଆଜି ରଜର ମଟନଟା ହେଇଛି। ଆଉ ମଟନ ଯେ ହେଇଛି ନା ପୁରା ବବାଲ। ତା ସାଙ୍ଗର ଖାଇକି ମୁଁ 2 ଗେମ୍ଫା ଖାଇଯାଏ ଆଗର, ତାପରେ ସେ କଥା। ବଢ଼ିଆ, 1 ନମ୍ବର ମଟନ, ବଢ଼ିଆ ଟେଷ୍ଟ। ଘର ରୋଷେଇ ଆଉ ଚୁଲିର ରୋଷେଇ ହେଇଛି ଘର ରୋଷେଇ। ପିଆଜ ଟିକେ ଆଉ ଗୋଟେ ପାଖରେ ବସିଛି ପାଳିଆ ପକାଉଛି। ଲେମ୍ବୁ ଟିକେ ଚାଟି ଦିଅ। କାକୁଡ଼ି ଟିକେ ହେଇଯିବ ଗୋଟେ। ମଟନ ବି ବଢ଼ିଆ ସିଝି ଯାଇଛି। ସାଙ୍ଗମାନେ, ମୁଁ ତ ରଜରେ ମଟନ ଖାଇ ରଜର ମଜା ନେଲି। ଆଉ ଆପଣ ରଜର ମଜା କେମିତି ନେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।